କଣ ଗୋଟା ତୁ ଖାଇପାରୁନୁ ସିଙ୍ଗଡ଼ା କହିଲି ମୋରି ଭଳିଆ ଟିକେ କହିଲି ମୁଁ କେମିତି କହି କହିଲି ଜୋରେ କହ ଖାଇବ ପୂଜାରେ ଆସିଛି ଛୋଟିଆ ହନୁମାନ ପୂଜାରେ ଦେଖିପାରୁଥିବେ ଛୋଟିଆ ଆସିଛି ଛୋଟିଆ ଟିକେ କିଛି କୁହନ୍ତୁ କିଛି କହ ଦର୍ଶକ ବନ୍ଧୁ କିଛି କହ ଅଡିଏନ୍ସ କହ ଫଲୋ କରିବେ ଲାଇକ୍ କରିବେ ସେୟାର କରିବେ କହ ଦ୍ୱିତୀୟ କରିବୁ ଏ ବାଡ଼ିଲା ବାଡ଼ି କାହାକୁ ଛାଡ଼ିବନି କାହାକୁ ଛାଡ଼ିବନି ମାରିବନି ଗେଲି ଭାଇଯାଇଛି ହନୁମାନଙ୍କର ରୋଷେଇ ଦେଖିପାରୁଥିବେ ଆଜି ଗୋଟେ ହନୁମାନଙ୍କର ବଡ଼ ପୂଜା ହବ ଆଉ ରୋଷେଇ ସେଥିପାଇଁ ଚାଲିଛି ସବୁ ରୋଷେଇ ଆୟୋଜନ ଦେଖିପାରୁଥିବେ ରୋଷେଇର ଗୋଟେ ବଡ଼ ମେଳା ଚାଲିଛି ଏଠି ଆଉ ଖାଇବା ପିଇବା ଆୟୋଜନ ଦେଖିପାରୁଥିବେ କେଉଁ ଆଉ ନନା ଆସିଛନ୍ତି ଆମର ମଲ୍ଲିପୁରରୁ ମନ୍ଦିରର ନନା ଆଉ ରୋଷେଇ ଚାଲିଛି ଦେଖିପାରୁଥିବେ ନୂଆ ଡିଶ୍ ଗୋଟେ ଆଇଟମ୍ ନୂଆ ତରକାରୀ ହବ ପନିର ତରକାରୀ ଦେଖିପାରୁଥିବେ ସେଇଟା ଅଲଗା ଆମ୍ବ ଛୋଟ ଛୋଟ କଟା ହେଉଛି ଖଟା ହେବା ପାଇଁ ଏହିସବୁ ଚାଲିଛି ଆଇଟମ୍ ଆଉ ପୂଜା ହେବ ହନୁମାନ ସେକରେ ଆମ ଟେଣ୍ଟ ହେଇଛି ଆଉ ଯେତେବେଳେ ପୂଜା ହେବ ଆପଣମାନଙ୍କୁ ସିଧା ଦେଖେଇବି ପୂଜା କେମିତି କ'ଣ ହେଉଛି ଆମର ଏଇଠି ଆଉ ଇଏ ଗୋଟେ ନୂଆ ଆଇଟମ୍ ଦେଖିପାରୁଥିବେ ପନିର ମାନେ ମସଲା ଏସବୁ ଆମ ରାମ ମନ୍ଦିରରେ ବେଶୀ ହୁଏ ନୂଆ ଆଇଟମ୍ ରାମ ମନ୍ଦିରରେ ବେଶୀ ହୁଏ ଆଉ ଆଜି ଆମ ଏଇଠି ହନୁମାନଙ୍କ କତିରେ ହେଉଛି ଆଉ ଦେଖାଯାଉ ତାଙ୍କ ଟେଷ୍ଟ ଜବରଟେଷ୍ଟ ଯିଏ ଖାଇଛନ୍ତି ସେ ଜାଣିଛନ୍ତି ହଁ ଆମର ଏଠି ମଲ୍ଲିପୁର ମନ୍ଦିରରେ ଯିଏ ଯେତିକି ଖାଇଛନ୍ତି ସେ ଜାଣିଥିବେ ଟେଷ୍ଟ କେମିତିଆ ଅସୁର ସହର ମଲ୍ଲିପୁର ବହୁତ ଫେମସ୍ ଜାଗାଟି ଆଉ ଦାଣ୍ଡଯାତ୍ରା ବି ସେଠି ହୁଏ ଆଜି